ଓଡ଼ିଶା ଆହ୍ନାଡ଼କୁ ସ୍ୱାଗତ। ଘର ପୋଡ଼ି ଗଲା ପରେ ତିଆରି କରିବାର ଅସମର୍ଥ ଯୋଗୁଁ ଶାଶୁକୁ ନେଇ ଝିଅ ଘରେ ରହୁଛି ସୌଭାଗିନୀ। ହେଲେ ଏକଥା କ'ଣ ଦେଖିପାରୁନାହିଁ ପ୍ରଶାସନ? ଆସନ୍ତୁ ଶୁଣିବା। ମୋ ନାଁ ସୌଭାଗିନୀ ନାୟକ, ବାଟିମୁଣ୍ଡା। ଅରାଜକା ହେଲା, ଘର ପୋଡ଼ାଇ ଦେଲା, ମୋର ପୁଅ ନାହିଁ, ଝିଅ ଘରେ ରହିଲି ଶାଶୁକୁ ଧରିକରି। ମୋତେ ଘର ଖଣ୍ଡେ ମିଳୁ, ସ୍ୱାମୀ କୁଆଡ଼େ ନି କୁଆଡ଼େ ପଳାଇ ଗଲା। କୁଲି ମଜୁରୀ କରି କରି ଖାଉଛୁ। ପଞ୍ଚାୟତରେ ଘର ଖଣ୍ଡେ ମିଳୁ ବୋଲି କହିଲି, ଆଉ ଶାଶୁକୁ ଧରିକରି ଝିଅ ଘରେ କେତେ ଦିନ ରହିବି? ଘର ଖଣ୍ଡେ ଆସିଲା ନାହିଁ। ମୋ ନାଁ କମଲି ନାୟକ, ମୋ ପୁଅ ନାଁ ରାଘବ ନାୟକ। ଖରା ହେଲା ଯେ ଆଖି ଉକା ଦେଲା, ପଳାଇ ଗଲା, ଘର ପୋଡ଼ାଇ ଦେଲେ। 3 ବର୍ଷ ପୁରା ହେଲା ନାତେନ ଘରେ ଅଛୁ, ସେନେ ରୋଷେଇ କରି କରି ସେନେ ଖାଉଛୁ। ନାତେନ ଘରେ ମୋର ବୋହ ଆରୁ ଖାଉଛୁ। ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ଫିରିଙ୍ଗିଆ ଗୋଷ୍ଠୀନନ ଅଧିକାରୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହନ୍ତଙ୍କୁ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଉକ୍ତ ସମସ୍ୟାର ସମାଧାନ କରିବା ହେବେ। ପୁଷ୍ପଲତା ସାହୁ, ଇଣ୍ଡିଆ ଅନହାର୍ଡ଼।